ସୁପ୍ରଭାତ ପିଲାମାନେ। ଆଜି ଆମର ଅନଲାଇନ୍ କ୍ଲାସ୍ର ପ୍ରଥମ ଦିନ। ଆମେ ଆଜି ଓଡ଼ିଆ ପଢ଼ିବା ଆଜି। ତେଣୁ ମୁଁ ନୂତନ ଶିକ୍ଷାବର୍ଷ ନିମନ୍ତେ ତୁମମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମେ ପ୍ରଥମ ବିଷୟ, ଯେଉଁଟାକି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ଲିଖିତ କବିତାଟି କଳା ମାଣିକରେ, ସେଇ ବିଷୟଟିକୁ ଆମେ ଆଜି ପଢ଼ିବା। ଦେଖ, ତୁମେମାନେ ସବୁ ବହି ଦେଖ। ପ୍ରଥମେ କବି ପରିଚୟ ଦେଖିକି ପଢ଼ିବା। ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ଘୁଣ୍ଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର କଳାମାଣିକରେ ବିଷୟଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାହେଲେ ତମେମାନେ ସବୁ ଜାଣିଲ, ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ଓଡ଼ିଆ ସାହିତ୍ୟ ଇତିହାସର ଏକ ଉଜ୍ଜଳ ନାମ। ସେ କାବ୍ୟ ଯୁଗର ବା କାବ୍ୟ ଯୁଗ ବା ରୀତିଯୁଗ ବା ଛନ୍ଦ ଯୁଗ ନାମରେ ନାମିତ ଏକ ସ୍ୱତନ୍ତ୍ର ସାରସ୍ୱତ ଯୁଗର ଅନ୍ୟତମ ପ୍ରତିନିଧି। ରାଧାକୃଷ୍ଣଙ୍କର ଅମୃତ ଜୀବନ ଚରିତ ଆଧାରିତ ବହୁ କାବ୍ୟ କବିତାରେ ସେ ରଚନା କରିଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ନିକଟରେ ସେ ବିଦଗ୍ଧ, ତାଙ୍କର ଯେଉଁ ରଚନା ବିଦଗ୍ଧ ଚିନ୍ତାମଣି ବା ସେ ବିଦଗ୍ଧ କବି ଭାବରେ ପରିଚିତ। ତାଙ୍କ ରଚିତ କାବ୍ୟ କବିତା ଗୁଡ଼ିକ ମଧ୍ୟରେ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ଛାନ୍ଦ ଗୀତ, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ଘୁଣ୍ଟି ଆଦି ପ୍ରଧାନ। ଏଇ କବିତାଟିରେ ପ୍ରଥମରୁ ମୁଁ ତୁମକୁ ଟିକେ କହିଦେଉଛି। କବିତାଟିରେ କ'ଣ ହେଇଛି ନା, ଶ୍ରୀକୃଷ୍ଣ ପ୍ରତିଦିନ ଗୋପାଳମାନଙ୍କ ସାଙ୍ଗରେ ବା ଗୋପ ବାଳକମାନଙ୍କ ସାଙ୍ଗରେ ବନକୁ ଗୋଚାରଣରେ ଯାଉଥିଲେ। ଗୋଟେ ଦିନ କ'ଣ ହେଇଛି, ସେ ଆସିବାରେ ତାଙ୍କର ସନ୍ଧ୍ୟା ହେଇଯାଇଛି। ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେଇଯାଇଛି। ତାଙ୍କର ବିଳମ୍ବ ହେବାରୁ ସ୍ନେହମୟୀ ଜନନୀ ଯଶୋଦାଙ୍କ ମନରେ ଅନେକ ଭୟ ଓ ଆଶଙ୍କା ସୃଷ୍ଟି ହୋଇଛି। ସେ ମନରେ ପୁତ୍ର କୃଷ୍ଣଙ୍କ ଗୁଣକୁ ଭାବି ଭାବି ବିଳାପ କରୁଛନ୍ତି। ମାତା ମନର ବ୍ୟସ୍ତତାରେ କବିତାଟି ରସାଣିତ ହୋଇଛି। କବି ବାତ୍ସଲ୍ୟମୟୀ ହୃଦୟର ଆବେଗକୁ ସୁନ୍ଦର ଭାବରେ କବିତାରେ ରୂପ ଦେଇଛନ୍ତି। ସେ ଲେଖିଛନ୍ତି ଏଠି କବି ଆମର, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଢାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସରୁ କଳା ମାଣିକରେ। ସେ କ'ଣ କରୁଛନ୍ତି ଏଠି? ପ୍ରତିଦିନ ଗୋପପୁରରେ ପ୍ରତ୍ୟହ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗାଈ ଗୋଠ ନେଇ ବନ ମଧ୍ୟକୁ ଯାଆନ୍ତି ଗୋଚାରଣ ନିମିତ୍ତ ଏବଂ ସନ୍ଧ୍ୟା ସମୟରେ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କିନ୍ତୁ ସେଦିନ କ'ଣ ହେଇଛି, ଫେରିବା ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ବ୍ୟସ୍ତତାରେ ଭରି ଉଠିଛି। ତାଙ୍କ ମନରେ ନାନା ପ୍ରକାର ଆଶା ଆଶଙ୍କା ସୃଷ୍ଟି ହୋଇଛି। କୃଷ୍ଣଙ୍କର ଗୁଣ ଓ କାର୍ଯ୍ୟକଳାପ ଆଦି ତାଙ୍କ ସ୍ମୃତିକୁ ଆସିବାରୁ ସେ ବିଳାପ କରି ଉଠିଛନ୍ତି। ସ୍ନେହମୟୀ ଜନନୀଙ୍କର ବାତ୍ସଲ୍ୟ ମମତା କବିତାର ଛତ୍ରେ ଛତ୍ରେ ଫୁଟି ଉଠିଛି, ଯାହାକି କବି ସାମନ୍ତସିଂହାରଙ୍କ ଲେଖନୀରେ ଅତି ମନୋରମ ରୂପ ଲାଭ କରିଛି। ସେ ଥିଲେ ତାଙ୍କର କ'ଣ ଏକମାତ୍ର ସନ୍ତାନ। ସେ କହୁଛନ୍ତି, ହେ ସୁଧୀଜନ ଶୁଣ। ସେ ସୁଧୀଜନମାନଙ୍କୁ କହୁଛନ୍ତି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଢାଳୁଛନ୍ତି ମାତ। ତାଙ୍କର ଫେରିବାରେ ଯେଉଁ ବିଳମ୍ବ ହେଇଛି, ସେଥିପାଇଁ ମାଙ୍କର ବାତ୍ସଲ୍ୟ ପ୍ରୀତି ହେତୁ ସେ ତାଙ୍କ ବିଷୟରେ ନାନା ପ୍ରକାର କଥା ଭାବୁଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହାରା। ସେ କହୁଛନ୍ତି, ତୁ ହଉଛୁ ନିଧନର ଶଙ୍ଖାଳି, ନିଧନ ବା ଦରିଦ୍ର ଲୋକର ପସରା। ପସରା ମାନେ ପାତ୍ର। ତୁ ହଉଛୁ ମୋ ପାଇଁ ନିର୍ଦ୍ଧନର ବା ମୁଁ ଗୋଟେ ଦରିଦ୍ର ଲୋକ, ତୁ ମୋର ପାତ୍ର ସଦୃଶ। ମୋର ସବୁକିଛି। ଅନ୍ଧ ଲଉଡ଼ି, ଅନ୍ଧ ଲୋକର ଲଉଡ଼ି ମାନେ ବାଡ଼ି। ବାଡ଼ି, ଅନ୍ଧ ଲୋକର ବାଡ଼ି ଯେମିତି ତାର ସବୁକିଛି, ଗୋଟେ ବାଡ଼ି ବିନା ଅନ୍ଧ ଲୋକ କିଛି କାମ କରିପାରେନି, କୁଆଡ଼େ ଯାଇପାରେନି, ସେହିପରି ସେ କହୁଛନ୍ତି ତୁ ହେଉଛୁ ମୋର ଅନ୍ଧର ଲଉଡ଼ି ବାବୁରେ। ଆଉ କ'ଣ? ମୋ ହୃଦୟ ରତ୍ନହାରା, ମୋ ଗଳାର ରତ୍ନହାରା, ରତ୍ନହାରା। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତୁ ହେଉଛୁ ମୋ ଜୀବର ଜୀବନ। ମୁଁ ଯଦି ଜୀବ ହେଲି, ତୁ ମୋର ପ୍ରକୃତ ଜୀବନ। ତେଣୁ ତୁ ହେଉଛୁ ମୋ ନୟନର ପ୍ରତିମା। ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତୋ ନଥିଲେ ମୋର କୌଣସି ପ୍ରକାର ସୁଖ ନାହିଁ। ତୋତେ ଦେଖିଲା ମାନେ ମୋତେ ସବୁ କିଛି ମିଳିଯାଏ। ତୁ ହେଉଛୁ ମୋର ଦରିଦ୍ରର ପସରା, ନିର୍ଦ୍ଧନର ଧନ, ଆଉ ହେଉଛୁ ମୋ ପ୍ରାଣର ପ୍ରତିମା, ମୋ ନୟନର ମଣି। ଏଇସବୁ କହି ସିଏ ତାଙ୍କୁ ଭାବୁଛନ୍ତି ଯେ ଆଜି କାହିଁକି ଏତେ ଡେରି ହେଇଛି, ତୋର ଆସିବାରେ କିଛି ବିଳମ୍ବ କାହିଁକି ହେଲା, କୌଣସି ବନ ମଧ୍ୟରେ କିଛି ଅସୁବିଧା ହେଲା କି? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଅନ୍ଧାର ହେବାକୁ ଆସିଲାଣି, ସେ ପୁଅ କଥା ଭାବୁଛନ୍ତି। ତେଣୁ ସେ କହୁଛନ୍ତି ତାଙ୍କ ପୁଅ ଅନ୍ଧାରକୁ ଡରେ। କୃଷ୍ଣ ଅନ୍ଧାରକୁ ଡରୁଥିଲେ, ଏହା ଭାବିକିରି ସେ କହୁଛନ୍ତି ତାଙ୍କ ହୃଦୟ ବ୍ୟସ୍ତ ହୋଇ ଉଠିଛି। ସେ କହୁଛନ୍ତି ଯେ ତୁ ଅନ୍ଧାରକୁ ଡରୁ, ଏବେ ତ ଅନ୍ଧାର ହେବାକୁ ଆସିଲାଣି, ଆହୁରି ତୁ ଏପର୍ଯ୍ୟନ୍ତ ଘରକୁ ଫେରିନାହୁଁ। ତୁ ଅନ୍ଧାରରେ ଯାଇଛୁ, ଅନ୍ଧାର ହେବାକୁ ବସିଲାଣି, ତୁ ଗୋରୁ ଚରେଇବାକୁ ଯାଇକି ଏପର୍ଯ୍ୟନ୍ତ ଫେରିନାହୁଁ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ମାନେ ବାପା, ଜନନୀ ମାନେ ମାତା। ଆମ ବାପା ମାଆଙ୍କ ସୁଖକୁ ବା ଆମ ସୁଖ କାହିଁକି ସାରୁଛୁ? ଆମ ମନରେ ତୁ ଆସିନାହୁଁ ବୋଲି ଆମ ମନରେ ଦୁଃଖ ଜାତ ହେଉଛି। ଏତିକି ଆଜି ପଢ଼ିଥିବା। ପରବର୍ତ୍ତୀ କ୍ଲାସ୍ରେ ତାପର ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା। ଆଜି ପାଇଁ ଏତିକି ରଖୁଛି। ଧନ୍ୟବାଦ।